କେତେ ଦୟା ଦେଖିଲ ତ? ରାନ୍ଧି ପକଉଛି ଆଉ। ଆରେ କଣ ଏ ତୋର ଏଟା କ୍ରିକେଟ ବୋଲଲା ନଡ଼ିଆର ନଡ଼ିଆ ଏ ଭାଇ ଏଟା ନଡ଼ିଆ ରେ ନାଇଁ ନା ପଇଡଟା। ଆ କଣ ଏ ନଡ଼ିଆ ସିନା ମୁଣ୍ଡି ରେ ଇଏ ଭାଇ ଘରରୁ ମୁଣ୍ଡି କାଢି ପଇଡଟା ମୋ ନଡ଼ିଆରେ ମୁଣ୍ଡି ଚିନ୍ଦେନି ମୋ ନାନୀ ସବୁ ଜଣା ଆଉ ଛିଡ଼ା ଛିଡ଼ା ମୁଁ ଭୋଗରାଗ କରିବି ଗାଡି ଷ୍ଟାର୍ଟ କରିବା तुम निश्चय साइज करो